ନମସ୍କାର ଦର୍ଶକ ବନ୍ଧୁ, ଆମେମାନେ ସମସ୍ତେ ସରସ୍ୱତୀ ପୂଜା ପାଳନ କରିଥାଉ। କିନ୍ତୁ କ'ଣ ଆପଣମାନେ ଜାଣନ୍ତି ଏହା ପଛର ପ୍ରକୃତ କାରଣ କ'ଣ? କାହିଁକି ବସନ୍ତ ପଞ୍ଚମୀରେ ମା ସରସ୍ୱତୀଙ୍କୁ ପୂଜା କରାଯାଏ? ତେବେ ଚାଲନ୍ତୁ ଜାଣିବା ଏହା ପଛର କାହାଣୀ। ପୌରାଣିକ ମତ ଅନୁସାରେ ଭଗବାନ ବିଷ୍ଣୁଙ୍କ ଆଦେଶରେ ଯେତେବେଳେ ବ୍ରହ୍ମଦେବ ସୃଷ୍ଟିର ରଚନା କରିଥିଲେ, ସେ ପୃଥିବୀ ସହିତ ପୃଥିବୀରେ ମଣିଷ ଏବଂ ଜୀବଜନ୍ତୁମାନଙ୍କୁ ମଧ୍ୟ ରଚନା କରିଥିଲେ। କିନ୍ତୁ କିଛି ଦିନ ପରେ ସେ ଯେତେବେଳେ ପୃଥିବୀ ପୃଷ୍ଠକୁ ବୁଲିବାକୁ ଆସିଲେ, ସେ ଦେଖିଲେ ମଣିଷ ସହିତ ସମସ୍ତ ଜୀବଜନ୍ତୁଙ୍କ ମୁହଁରେ ସାରସ୍ୱତ ନାହିଁ, ବରଂ ଉଦାସତା ଅଛି। ଏହା ଦେଖି ସେ ଚିନ୍ତା କଲେ ଯେ ମୋର ସୃଷ୍ଟିରେ କିଛି ଭୁଲ ଅଥବା ତ୍ରୁଟି ରହିଯାଇନି ତ? ସେ ତୁରନ୍ତ ନିଜ କମଣ୍ଡଳରୁ ଜଳ ହାତରେ ଧରି ମନ୍ତ୍ର ଉଚ୍ଚାରଣ କରିବାକୁ ଲାଗିଲେ, ଆଉ ସେହି ଜଳକୁ ମାଟି ଉପରେ ସିଞ୍ଚନ କରିଦେଲେ ଏବଂ ସେଥିରୁ ଏକ ଦିବ୍ୟ ସ୍ୱରୂପ ସୁନ୍ଦର ଦେବୀଙ୍କ ଉତ୍ପନ୍ନ ହୋଇଥିଲା, ଯାହାଙ୍କ ନାମ ସରସ୍ୱତୀ ରଖାଗଲା। ତାଙ୍କୁ ବ୍ରହ୍ମଦେବ ବୀଣା, ପୁସ୍ତକ ଏବଂ ମାଳି ଉପହାର ସ୍ୱରୂପ ଦେଇ କହିଲେ, ଦେବୀ ସରସ୍ୱତୀ, ପୃଥିବୀ ପୃଷ୍ଠରେ ଲୋକମାନେ ଚଳପ୍ରଚଳ କରୁଛନ୍ତି ସତ, କିନ୍ତୁ ସେମାନଙ୍କ ମଧ୍ୟରେ କଥା ହେବାର ସମର୍ଥ ନାହିଁ। ସେମାନେ କଥା ହେବା ପାଇଁ ସମ୍ପୂର୍ଣ୍ଣ ଅସମର୍ଥ। କେହି କାହାର ଭାବର ଆଦାନ ପ୍ରଦାନ କରିପାରୁନାହାନ୍ତି। ଫଳସ୍ୱରୂପ ସେମାନଙ୍କ ଜୀବନ ନିରାଶ ହୋଇଗଲାଣି। ତୁମେ ତୁମର ବୀଣାର ସାତ ସୁରରେ ସଂସାରକୁ ବାକ୍ ସ୍ୱର ପ୍ରଦାନ କରନ୍ତୁ, ଯାହା ଫଳରେ ସେମାନେ ତାଙ୍କର ଭାବର ଆଦାନ ପ୍ରଦାନ କରିପାରିବେ। ତାପରେ ଦେବୀ ସରସ୍ୱତୀ ବୀଣାର ସାତ ସୁରର ଧ୍ୱନି ସାରା ସଂସାରକୁ ଶୁଣାଇଥିଲେ, ଯାହାଦ୍ୱାରା ସେମାନେ କଥା ହେବାକୁ ସକ୍ଷମ ହୋଇଥିଲେ। ଝରଣା ଆଦି କୁଳକୁଳ କରିବାକୁ ଲାଗିଲେ। ପବନ ସୁ ସୁ ହୋଇ ବୋହିବାକୁ ଲାଗିଲା। ସମସ୍ତ ବାତାବରଣ ଯେମିତି ମଧୁର ଶବ୍ଦରେ ଗୁଞ୍ଜି ଉଠିଲା। କେତେ ଦିନ ଧରି ଲାଗି ରହିଥିବା ନୀରବତାର ଅନ୍ତ ଘଟିଲା। ସେବେଠାରୁ ଲୋକମାନେ ସରସ୍ୱତୀଙ୍କୁ ବିଦ୍ୟା, ଜ୍ଞାନ, ସୃଜନଶୀଳତା ଓ ସଙ୍ଗୀତର ଦେବୀ ରୂପରେ ପୂଜା କରିବାକୁ ଲାଗିଲେ। ତାପରେ ବସନ୍ତ ପଞ୍ଚମୀରେ ସରସ୍ୱତୀଙ୍କୁ ପୂଜା କରାଗଲା। ସମସ୍ତ ସୃଷ୍ଟିକୁ ସ୍ୱର ପ୍ରଦାନ କରିଥିବା ମା ସରସ୍ୱତୀଙ୍କ ପୂଜା ଆରାଧନା ସୁର ଓ ଅସୁର ଉଭୟ କରିଥାନ୍ତି। ସେହି ଦିନଠାରୁ ମାଘ ମାସର ବସନ୍ତ ପଞ୍ଚମୀର ଦିନରେ ସରସ୍ୱତୀ ମାତାଙ୍କୁ ପୂଜା ଅନେକ ଖୁସି ଓ ଉତ୍ସାହର ସହିତ ସମସ୍ତେ ପାଳନ କରିଥାନ୍ତି। ଦର୍ଶକ ବନ୍ଧୁ, ଏହା ଥିଲା ବସନ୍ତ ପଞ୍ଚମୀ ବା ସରସ୍ୱତୀ ପୂଜାର କାହାଣୀ। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିବ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଭିଡ଼ିଓଟିକୁ ଲାଇକ୍ କରିଦେବେ।